ଅନୁଗୁଳ ୱେପଡ଼ିଆ ମହାସଂଘ ପକ୍ଷରୁ ଅନୁଗୁଳର ନୂତନ ଉପଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା। ଅନୁଗୁଳ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ପ୍ରଶାସନିକ ଅଧିକାରୀ ଶ୍ରୀ ଜୟତୁର ଦୀପଙ୍କୁ ଅନୁଗୁଳ ଜିଲ୍ଲା ୱେପଡ଼ିଆ ମହାସଂଘ ପକ୍ଷରୁ ତାଙ୍କ ନିଜସ୍ୱ କାର୍ଯ୍ୟାଳୟ ପ୍ରକୋଷ୍ଠରେ ମହାସଂଘର ସଭାପତି ଶ୍ରୀ ଶଶାଙ୍କ ସାଗର ସାମଲଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା କରାଯାଉଛି। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହାସଂଘର ଉପଦେଷ୍ଟା ରାକେଶ କୁମାର ସାମଲ, ସମ୍ପାଦକ ବିଭୂତି ଭୂଷଣ ପ୍ରଧାନ, କୋଷାଧ୍ୟକ୍ଷ ପ୍ରେମାନନ୍ଦ ନାୟକ, କାର୍ଯ୍ୟକାରୀ କୋଷାଧ୍ୟକ୍ଷ ନିହାର ରଞ୍ଜନ ପଟ୍ଟନାୟକ, ସଂଯୋଜକ କିଶୋର କୁମାର ଭୁତିଆ, ବିଜୟ କୁମାର ଦେ, ସୁଧାକର ସାହୁ, ଦିନେଶ କୁମାର ନାୟକ, ଶଶାଙ୍କ ସାହୁ, ଆଶିଷ କୁମାର ମାଲୁଆ, ଭିକାରୀ ନାୟକ, ମନୋଜ କୁମାର ଦେଉରୀ, ଜିତେନ କୁମାର ସାହୁ, ରାଜେଶ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କୁ ଅନୁଗୁଳ ଜିଲ୍ଲା ୱେବ୍ ମିଡ଼ିଆ ମହାସଂଘ ପକ୍ଷରୁ ଅବଗତ କରାଯାଇଥିଲା। ମୁଁ ଅନୁଗୁଳ ୱେବ୍ ମିଡ଼ିଆ ୟୁନିୟନର ଜିଲ୍ଲା ସମ୍ପାଦକ ବିଭୂତି ଭୂଷଣ ପ୍ରଧାନ। ଅନୁଗୁଳ ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିବା ଆମର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଶ୍ରୀଯୁକ୍ତ ବୈତୁରାଦୀପ ମହୋଦୟଙ୍କୁ ଆମେ ଅନୁଗୁଳ ୱେବ୍ ମିଡ଼ିଆ ୟୁନିୟନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ। ଏଇଥିରେ ଆମର ସଂଘ ବିଷୟରେ କିଛି ବି ନିର୍ଦ୍ଦିଷ୍ଟ ଦାବି ସାର୍ଙ୍କୁ ମୌଖିକ ହିସାବରେ ଜଣେଇଛୁ। ତତ୍ସହିତ ଆମର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ବି ଆଲୋଚନା କରିଛୁ ଏବଂ ସାର୍ଙ୍କ ଦ୍ୱାରା ଯାହା ବି ହୋଇପାରିବ ବି ସେ ନିହାତି ସେଗୁଡ଼ାକ କାର୍ଯ୍ୟ କରିବା ପାଇଁ ବି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଅନୁଗୁଳରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, ବ୍ୟାକ୍ଅପ୍ ନ୍ୟୁଜ୍।